300 ଫୁଟ ତଳୁ ଉଦ୍ଧାର ହେଲେ ଶ୍ରମିକ। ଯେଉଁ ପରିସ୍ଥିତିରେ ତଳକୁ ଚାହିଁବା ମୁସ୍କିଲ, ଯେଉଁଠୁ ଜୀବନ ଫେରିପାଇବା ପ୍ରାୟ ଅସମ୍ଭବ, ତାହା ଏଠି ସମ୍ଭବ ହୋଇଛି। ତାମିଲନାଡ଼ୁ ମୁନେର ପ୍ଲାମ୍ ଖଣି ଅଞ୍ଚଳରେ ଘଟିଛି ଏହି ଅଘଟଣ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଦୌଡ଼ି ସାହାଯ୍ୟରେ ଶ୍ରମିକଙ୍କୁ ଉପରକୁ ଉଠାଯାଉଛି। ଶ୍ରମିକଙ୍କ ଦେହରେ ହୁକ୍ ଲାଗିଛି, ସେଠୁ ବନ୍ଧା ହୋଇଛି ଦୌଡ଼ି, ଆଉ ଦୌଡ଼ିକୁ କ୍ରେନ୍ ସାହାଯ୍ୟରେ ଟଣା ହେଉଛି। ଖଣିରେ ଖନନ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବଡ଼ ପଥର ଖସି ଆସିଥିଲା, ଫଳରେ 6 ଜଣ ଶ୍ରମିକ 300 ଫୁଟ ତଳକୁ ଖସି ପଡ଼ିଥିଲେ। ସେଥିରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ 4 ଜଣ ଫସି ରହିଛନ୍ତି। ଏନ୍ଡିଆର୍ଏଫ୍ ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଛନ୍ତି। ହେଲିକପ୍ଟର ସହାୟତାରେ ଅନ୍ୟ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।